ନଦୀରୁ ହ୍ରାସ ପାଇଛି ବନ୍ୟା ଜଳସ୍ତର। ତଥାପି ଅନେକ ଚାଷ ଜମିରେ ଏବେ ବି ବନ୍ୟା ଜଳ ନିଷ୍କାସନ ହୋଇନଥିବାରୁ ହେକ୍ଟର ହେକ୍ଟର ଧାନ ଫସଲ ବନ୍ୟା ପାଣିରେ ବୁଡ଼ି ରହି ନଷ୍ଟ ହେଉଛି। ବନ୍ୟା ଜଳ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ବେଳେ ଚାଷ ଜମିରେ ଏପଟେ ବାଲି ମାଡ଼ି ଯାଇଛି। ଅନେକ ବ୍ଲକର 12 ପଞ୍ଚାୟତରେ ବନ୍ୟା ବ୍ୟାପକ ଭାବରେ କ୍ଷୟକ୍ଷତି କରିଛି। ଏପରି ପରିସ୍ଥିତିରେ ଚାଷୀ ପୁଣି କିଭଳି ଚାଷ କରିବ ଓ ଆଣିଥିବା ଋଣ କିପରି ପରିଶୋଧ କରି ବର୍ଷ ତମାମ ନିଜ ପରିବାର ଭରଣ ପୋଷଣ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆସିନଥିବାର ଅଭିଯୋଗ କରିଛନ୍ତି ଚାଷୀ। ଆମ ଦୟାରେ ଯେଉଁ ବନ୍ୟାଟା ଆସିଲା ବର୍ତ୍ତମାନ ସେ କଣ୍ଟିକାଜରେ ଯେଉଁ ପାଣିଟା ଆଜ୍ଞା ଗଡ଼ିଲା ସେଇଟା ଆଜ୍ଞା ଆମ ଗାଁ ଗହିର ଏମିତି ଗୋଟେ ଗହିର ଯିଏକି କଣ୍ଟିକାଜରେ ପାଣି ଆଜ୍ଞା ଗଡ଼ୁ ଗଡ଼ୁ ତା'ର 5-6 ଘଣ୍ଟା ଭିତରେ ଫାଷ୍ଟ ସଡ଼ାଙ୍ଗ ଗହିର ଏ କାଳୁପଡ଼ା ଗହିରଟା ଆଜ୍ଞା ପ୍ରଥମେ ବୁଡ଼ିବ। ତେଣୁକରି ଛାଡ଼ିଲା ବେଳକୁ ଏ 4 ଖଣ୍ଡ ମୌଜାରେ ଆଗ ପାଣି ଛାଡ଼ିବ କିନ୍ତୁ 8-10 ଦିନ ପରେ ଆଜ୍ଞା ଏ କାଳୁପଡ଼ା ଗହିରଟା ପାଣି ଛାଡ଼ିବ। ତେଣୁ ଛାଡ଼ିଲା ଆସି ଆଜ୍ଞା ସେ ଭିତରେ କିଛି ନଥିବ ହେଇଛି ଆପଣଙ୍କ ଆଗରେ ଆଜ୍ଞା ଧାନ ଗଛ ଆପଣ ନିଜେ ଦେଖନ୍ତୁ ଘଣ୍ଟେ ଘଣ୍ଟେ ପାଣି ଧାନ ସବୁ କାଢ଼ିଲା ଆସିକି ପୋଚା ବାହାରୁଛି। ପୋଚା ବାହାରିକି ଏମିତି କଜଦାମ କରିକି ଧାର ଦର କରିକି ଯାହା ଘରେ ଥିଲା ଧାନ ଚଳ ବିକା ବି କରିଛୁ କରୁଛୁ ଆଉ ଘରେ କିଛି ନାହିଁ ଆଉ ଘରେ କିଛି ଖାଇବାକୁ ବି ଭାତ ନାହିଁ ପାଣି କମିବାର ନାହିଁ ଆଉ ପାଣି ଭିତରେ ବର୍ତ୍ତମାନ ବିଲ ଭିତରେ ମୁଁ ପ୍ରସିକି ନା ଆସିକି ଧାନ ଗଛ ପାଡ଼ି ଯାଉଥିଲି ଧାନ ମୂଳ ଅଛି କିନ୍ତୁ ତା ମୂଳଠୁ ଉପରକୁ ଉଠିଯାଉଛି। ବନ୍ୟା ପାଣି ଇଏ ହେଲା ଲଘୁଚାପ ଜନିତ ବର୍ଷା ହେଲା ସିଏ ମାଡ଼ିଗଲା ପାଣି ତାପରେ ବନ୍ୟା ପାଣି ନୁହେଁ ଆସି ମହାନଦୀ ଆମର କାଜରୁ ପାଣି ଗଡ଼ିକି ଏଗୁଡ଼ା ସବୁ ନଷ୍ଟ ହୋଇକି ପାଣି ନ କଟିବାରୁ ଏ ସବୁ ସରିଗଲା ଧାନ। ସେପଟେ କରୋନା ମହାମାରୀ ପାଇଁ ପ୍ରଥମରୁ ଚାଷ କାର୍ଯ୍ୟ ବିଳମ୍ବରେ ଚାଲୁଥିବା ବେଳେ ଏଭଳି ବନ୍ୟା ପୁଣି ଚାଷୀର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିଦେଇଛି। ତେଣୁ ସରକାର ଋଣ ଛାଡ଼ ସହିତ ଚାଷ ପାଇଁ ବିହନ ଯୋଗାଇ ଦେବାକୁ ଚାଷୀ ଦାବି କରିଛି। ସେପଟେ ବ୍ଲକରେ 12 ପଞ୍ଚାୟତରେ 20,000 ହେକ୍ଟର ଧାନ ଚାଷ ନଷ୍ଟ ହୋଇଥିବା ବେଳେ 4,000 ହେକ୍ଟର ପରିବା ଫସଲ ମଧ୍ୟ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ବିଡିଓ ତହସିଲଦାରଙ୍କ ପାଖରେ ଦୃଢ଼ ଦାବି କରିବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ଚାଇପୁର ସରପଞ୍ଚ। ଆମ ଅଞ୍ଚଳର ଯେଉଁ କ୍ଷତିଗ୍ରସ୍ତ ଚାଷ ଜମି ସବୁ ତାକୁ ତଦନ୍ତ କରନ୍ତୁ ଅନୁସନ୍ଧାନ କରନ୍ତୁ ଏବଂ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଏଇଟା ହେଉଛି ଆମର ସମସ୍ତଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଦାବି, ଜିଲ୍ଲାପାଳଙ୍କ ପାଖରେ ଦାବି, ବିଡିଓଙ୍କ ପାଖରେ ଦାବି, ତହସିଲଦାରଙ୍କ ପାଖରେ ଦାବି କରିଛୁ, ଏଡିଏମ୍ଙ୍କ ପାଖରେ ଦାବି ଏବଂ ବିଧାୟକଙ୍କ ପାଖରେ ଦାବି ବି ଆମେ କରୁଛୁ। ବନ୍ୟା ଡେଲାଙ୍ଗ ବ୍ଲକର 12 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଚାଷୀ କୂଳ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାରେ ସଫଳ ହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।